ଆଜ୍ଞା ସତ କଥାରେ ଏମିତିଆ କଥା ଆଜି ମାତ୍ର ଗୋଟେ ଦେଖେଇବି, ମାନେ ମୁଁ ରାଗ କରିବି ନା ତାଙ୍କେ ଦଣ୍ଡ ଦେବାକୁ ଆପିଲ୍ କରିବି ନା ବୋଇଲେ ସେଇଠି ଅନ୍ ସ୍ପଟ୍ ଗାରେ ଦେବି, ମୁଁ ମାତ୍ର ଜାଣିପାରୁନି। ଆଜ୍ଞା ସବୁ ବେପାର ବଣିଜ କର, କିଛି ମନ ନାହିଁ, କାହାକୁ ଠକ ଠିକ ଅଛି। ଲୋକମାନେ ବି ଆଜିକାଲି ବିକଳ ହେଇକି ପୁରା ଠକାମିର ଶିକାର ହେଉଛନ୍ତି, ସେଇଟା ବି ଯାହା କରୁଛ କର, ସବୁ ପରେ ବି କେବେ କାହାର ମାତ୍ର ଅଧିକାର ଆକା ନାହିଁ। କିଏ କାହାର ଜୀବନ ସହିତ ଖେଳିପାରିବ, କାହା ଜୀବନକୁ ନେଇକି ରୋଜଗାରର ପନ୍ଥା ବାଛିଦେବ, ଆଉ କିଏ କାହାର ଜୀବନର ମୂଲ୍ୟ ଟଙ୍କା ଆଗରେ କିଛି ନାହିଁ ବୋଲି ପ୍ରମାଣ କରିଦେବ, ଏମିତିଆ ଲୋକଙ୍କୁ ବିଚ୍ ରୋଡ଼ରେ ଶୁଳି ଚଢ଼େଇ ଦେବା କଥା। ଆଉ ଆମେ ବି ଆଜ୍ଞା କ'ଣ କରିବୁ, ଏମିତି ଏମିତି ଜାଗା ସବୁ ଅଛି ଯେଉଁଠିକି ଆମ ସରକାର କହିଛନ୍ତି ସେଇଟିକା ପାଇଁ ମୁଁ ସ୍ପେଶାଲ ବ୍ୟବସ୍ଥା କରିଛି। ଲାଇକ୍ ଭାବନ୍ତୁ ଯେଉଁମାନେ ବହୁତ ଉପାନ୍ତ ଅଞ୍ଚଳରେ ରହୁଛନ୍ତି ଆଦିବାସୀ ଲୋକମାନେ, ତାଙ୍କେ ମେଡିସିନ୍ର ଅର୍ଥ ଡାକ୍ତର ବାବୁ ଦେଇଥିବା ଜିନିଷ ଆକା ଜାଣିଛନ୍ତି, ଡାକ୍ତର ବାବୁ ଲେଖିଥିବା ପାଠ ଆକା ଜାଣିଛନ୍ତି, କେଉଁ ମେଡିସିନ ଖାଇଲେ କ'ଣ ହବ, କେଉଁ ମେଡିସିନ ଖାଇବା ଜରୁରୀ ସେମାନେ ଆଜ୍ଞା କିଛି ସେଗୁଡ଼ା ବୁଝନ୍ତି, କି ଡାକ୍ତର ବାବୁଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ, ଡାକ୍ତର ବାବୁ ସତରେ ଡାକ୍ତର ବାବୁ ନୁହନ୍ତି କି ନାହିଁ, ଆଜ୍ଞା କିଛି ଜାଣିନାହାନ୍ତି। ବେକରେ ଯେମିତି ଗୋଟେ ସାପଟେ ଦେଖିଲେ ଆମେ ଠାକୁର ଶିବ ବୋଲି ଭାବିଦେଉ, ଏମାନଙ୍କ ବେକରେ ଷ୍ଟେଥୋ ଦେଖିଦେଲେ ସେମାନେ ତାଙ୍କେ ଡକ୍ଟର ବୋଲି ଭାବିଦିଅନ୍ତି। ଆଉ ତାର ଫାଇଦା ଏ ମହାନ ବ୍ୟକ୍ତି ବଢ଼ିଆ ମାତ୍ରାରେ ଉଠେଇଛନ୍ତି, କ'ଣ ଉଠେଇଛନ୍ତି ପରେ ଦେଖିବେ, ଆଗେ ଏ ମହାନ ବ୍ୟକ୍ତିଙ୍କୁ ଟିକେ ଦେଖି ପକାନ୍ତୁ। ଦେଖିଲେ ନା ଏବେ ସାର୍ଙ୍କ ମୁହଁରୁ ଶୁଣିବା, ସାର୍ ସତ ଡାକ୍ତର ନା ତୁଚ୍ଛା ଡାକ୍ତର। 4 ବର୍ଷ ଖଣ୍ଡେ ହେଲା ମୁଁ ଆଇଛି ଏଠିରେ, ଥଣ୍ଡା ଖାସ ଜ୍ୱର ଏସବୁ ଟ୍ରିଟମେଣ୍ଟ କରୁଥିଲି। ରୁହବା, କିସ ଏମିତି ମାଟି ଯାଉଛ ଯେମିତି ପୁରା ତମର ରେଳ ପଳେଇବ, ଆଉ ମାନିଗଲି ଭାଇ 4 ବର୍ଷ ହେଲାଣି ଯୋଉ ଖେଳ କରୁଛ ତାକୁ ଦେଖି ଦେଖିକି ମୁଁ ଏଇନା ଗୋଟେ ସେକେଣ୍ଡରେ କିଣ ହେଲିଣି ମୋ ମୁଣ୍ଡ ଚକର କାଟିବାର, ତମେ ମାନେ କିଛି ପାଇଲନି, ମାନେ ଡାକ୍ତର ହେଇଯାଉଛ ମନୁ ମନ। ଏଇ ଔଷଧ ପାଣି ବିକ୍ରି କରିବାକୁ ତମେ ଦୋକାନରେ ଭାବି ଦେଇଛ, ଦୋକାନ ଖୋଲିବା ଡାଲଚାଳ ଯେମିତି ବିକ୍ରି କରନ୍ତି ଆମେ ସେମିତି ମେଡିସିନ ବିକ୍ରି କରିବା, ଆଜ୍ଞା ଆପଣ ସେ ବିଷୟରେ ଯଦି ଜାଣିଥିବେ ତାହେଲେ ବିକ୍ରି କରିପାରିବେ ନା, ଯଦି ପାଠ ପଢ଼ିଥିବେ ତାହେଲେ ବେକରେ ଷ୍ଟେଥୋ ପକେଇକି ଡାକ୍ତର ହେଇଯିବେ ନା, ବିନା ପାଠ ପଢ଼ାରେ ବିନା କିଛି ଲାଇସେନ୍ସରେ ଆପଣ ଡାକ୍ତର ହେଇକି ବସିକି ଲୋକମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ମାନିବାକୁ ପଡ଼ିବ। ଆଜ୍ଞା ଏ ବିଷୟରେ ପାଠ ପଢ଼ିଛନ୍ତି ନା ପଢ଼ିନାହାନ୍ତି? ନାଇଁ ସାର୍ ସେମିତି କିଛି ନାହିଁ, ଗୋଟେ ଆର୍ଏମ୍ପି ସାର୍ଟିଫିକେଟ୍ ଅଛି। ହଁ ସାର୍ଟିଫିକେଟ୍ କାଢ଼ିଦେଲେ ପଢ଼ିକି ନା ରୁକୁଡ଼ା ଦେଖିବା, ବା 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 ମାନିବାକୁ ପଡ଼ିବ, ତମେ ମଣିଷ ନା ହାଫ୍ ପ୍ୟାଣ୍ଟ କିଅ, ହେ କିସ ହଉଛ ବା, ମାନେ ତମେ ଗୋଟେ ବୟସ୍କ ଲୋକ ହେଲଣି, ମାନେ ତମେ ଲୋକଙ୍କୁ ଠକିବା ପାଇଁ ଏମିତିଆ ରାସ୍ତା ବାଛିଛ, ପୁଣି ଜାଣିଛନ୍ତି ଆଜ୍ଞା 5 ଲକ୍ଷ ଟଙ୍କାର ତାଙ୍କେ ମେଡିସିନ ରଖିଛନ୍ତି, ଆଉ ତାଙ୍କ ପାଖରୁ ଆହୁରି ପୁଣି ଅପରେସନ ଫପରେସନ କରିବାର ବି ସାମାନ ଜବତ ହେଇଛି। ଆଜ୍ଞା ଏ ଘଟଣା ହେଉଛି ଦେବଗଡ଼ର ଟିପିସିଙ୍ଗା ଗାଁର ଘଟଣା। ଆଜ୍ଞା ଆପଣ ଭାବିବେ ଆହୁରି ଗୋଟେ ଡାକ୍ତର ବି ଏମିତି ଧରାହେଇଛନ୍ତି, ମାନେ କ'ଣ ଯେମିତି ଆତଙ୍କବାଦୀ ମାଡ଼ି ଆସନ୍ତିନି, ମଝିରେ କଟକ ଭୁବନେଶ୍ୱରରେ ମାତ୍ର ସମସ୍ତଙ୍କୁ ଆଲର୍ଟ କରିଦେଲେ, କିଏ ସବୁ ମାଇଗିଣା ପିଲାମାନେ ଆସୁଛନ୍ତି ଛୁଆ ଚୋରି କରି ନେଇଯାଉଛନ୍ତି, ଏ ଗାଁରେ ପଶୁଛନ୍ତି ସେ ଗାଁରେ ପଶୁଛନ୍ତି, ଆଜ୍ଞା ଡାକ୍ତର ଏ ଗାଁରେ ସେ ଗାଁରେ କେମିତି ପହଞ୍ଚୁଥିବ ବିନା ପାଠ ପଢ଼ିକି? ହେଇଟି ଆଉ ଜଣେ ପାତିଆର ତା କି ମୁହଁରେ ତମର ଲଜ୍ଜା ବିହୀନ ମୁହଁ ଦେଖେଇ ହେଉଛ ଏଠି ବସି, କେମିତି କିଏ ଜାଣି, ନାଇଁ ନାଇଁ ଆଙ୍କ ମୁହଁ ଦେଖିବା କଥା ନା, ଆଉ ଆଙ୍କୁ ଚିହ୍ନିକି ରଖିବା କଥା ଯେ ଏମିତିଆ ଲୋକ ବି ଦୁନିଆରେ ଅଛନ୍ତି। ଆଉ ଏ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ, 2 ବର୍ଷ କେତେ ରହିଛେ ନ, ଜ୍ୱର ଥଣ୍ଡା ସର୍ଦି ଜ୍ୱର। ଆଲୋ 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 ଇଲୋ ସାର୍, ଆମର ବେଙ୍ଗଲି ମାଡ଼ି ଆଇଛ, ଆଉ ଆଇଛି ଆଉ କାଇଁ ଯିବି, ସାର୍ ପୁରା କାଢୁଆ, ପୁରା କାଢୁଆ ଡାକ୍ତର, ତାଙ୍କେ ବି ଅପରେସନ କରିବାର ଜିନିଷ ପତ୍ର ରଖିଛନ୍ତି, ଅପରେସନ ହେଲା ପରେ ଯୋଉ ମେଡିସିନ ଯୋଉଟା ଦରକାର ପଡ଼ିବ ଲୋଡ଼ା ତାଙ୍କେ ବି ରଖିଛନ୍ତି, ଆଉ ମେଡିସିନ ଯୋଉ ରଖିବା ସହିତ ସେ ଯୋଉ ସିଜର ଉଇଜର ଯୋଉଟା ନାହିଁ ସେ ଟ୍ରେ ବି ରଖିଛନ୍ତି, ମାନେ ଏମାନେ ବିନା ପାଠ ପଢ଼ାରେ ଲୋକଙ୍କୁ କାଟି ବି ଦେଉଛନ୍ତି, ଲୋ ବେଙ୍ଗ ଭାବୁଛ ନା କ'ଣ? ଶୁଣୁନାହାନ୍ତି ସେଇ କହିବେ, ସାର୍ ତମର ସେଇଠି ଯୋଉ ମଣିଷ ଅପରେସନ କରିବାର ମେଡିସିନ ଆଉ ସେ କତୁରୀ ଅତୁରୀ ମିଳିଛି, ତମେ ମଣିଷ କାଟି ପକଉଛ? ଅପରେସନ କିଛି ନାଇଁ କରିଛି, ସବ ଅପରେସନ ହେଇକରି ଯାଉଥିଲା ନ ଗାଁରେ, ସବ ଡ୍ରେସିଂ ଫ୍ରେସିଂ କରୁଥିଲି। ରଖିଛ ବୋଲେ ଦର୍ଶନୀୟ ସ୍ଥାନ ନା କ'ଣ? ସାର୍ ଫି ନାହିଁ, ମେଡିସିନ ଦାମ ସାର୍ ମେଡିସିନ ଅଧିକା ନାହିଁ, ଏଇ
जीवन सारा तुम लोक मान ठकी डाक्टर किए मनीष मल्ले जिले किए जाऊना सर्वे कर आलु खोलु खोलु महादेव बारले हेडवा सार कहले सुनंतु 25 तारिख दिन आम गोटे धरती से प्रशांत राय बोली जन डॉक्टर को नकल डॉक्टर धरती जांच कर सारापुर आम गिरफ्त कर कोर्ट चालन करें गोटे खबर पहुँचला जमर लाइमुरा फांडी एरिया गोटे टीपी सिंगा बोली गोटे गाँ अच्छे से अर्णव मंडल बोली जन से 2 वर्ष है रहीकि गोटे क्लीनिक खोलिकी सी भी हूँ एमती रोगी मान चिकित्सा करूम मेथड आउ सी लेडीज मानों को भी ट्रीटमेंट करूँ सीरीयस पेसेंट को ट्रीटमेंट करूँ लाइमुराटा प्राय आम गोटे कटअप एरिया से प्रायत लोक मैंने गाड़ी पाती ना ये आसपा तेनाली सी तार फायदा नहीं कि से ट्रीटमेंट कर जांच कर देखिल आज्ञा ठीक अच्छे बोले कटअप एरिया क्यों से तो मनीष रोचन ना सी जो जीवजंतु से गोटे अभयारण्य घोषणा है भितर कहीं जीवे सेमित तो नहीं ना मनीष मैंने रोचती से देह पा भी खराब हम ताके भी हॉस्पिटल फैसिलिटीज लोड़ा तो फिर बोले क्यों मुझे बुझानी आज्ञा जिते बड़े आम सरकार डेंगुरा पिटुचार बोपाल आम स्वास्थ्य डिपार्टमेंट एमती सब करदे मात्र से पट्टी फिटे पारे आउ तार ज्वलत उदाहरण एगुड़ाक आउ सरकार अपारग पणियापाई किसी अभद्र अमानस लोक लोक मानक आका एति हीनस्था कर जीवन सहित खेलुंच आक मरवाई बाध्य कर दौरान 25 तारिख दिन आम गोटे धरती से प्रशांत राय बोली जन डॉक्टर को नकल डॉक्टर धरती जांच कर सारापुर आम गिरफ्त कर कोर्ट चालन करें पुणी आम कथे गोटे खबर पहुँचला जमर लाइमुरा फांडी एरिया गोटे टीपी सिंगा बोली गोटे गाँ अच्छे सेठी अर्णव मंडल बोली जन से 2 वर्ष है रहीकि गोटे क्लीनिक खोलिकी सी भी हूँ एमती रोगी मान चिकित्सा करूँ हाउ आज्ञा केतेदिन एमती अंधारे आम जीवन रोब केतेदिन से पहाड़ में रोकता लोक मानक शिकार कर खाऊ जगन्नाथ भरोसा से मानक।